ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ମିଠା ମିଠା ଗପ ଚ୍ୟାନେଲ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଅଧିକ ବୁଦ୍ଧି ଖର୍ଚ୍ଚ କଲେ ତାହା ବିନାଶର କାରଣ ହୋଇଥାଏ। ଆଜି ମୁଁ ଆପଣଙ୍କୁ ପୁରାଣରୁ ଏକ ଘଟଣା ମନେ ପକାଉଛି। ଏହା ବର୍ଣ୍ଣନା କରେ, ଅଧିକ ବୁଦ୍ଧି ବିନାଶର କାରଣ ଅଟେ। ଦିତି ଏବଂ କଶ୍ୟପଙ୍କର ଦୁଇ ପୁତ୍ର ଥିଲେ, ହିରଣ୍ୟାକ୍ଷ ଏବଂ ହିରଣ୍ୟ କଶ୍ୟପ। ହିରଣ୍ୟାକ୍ଷ କଣ କଲା ନା ପୃଥିବୀକୁ ସମୁଦ୍ର ଭିତରେ ଲୁଚାଇ ଦେଲା। ଭଗବାନ ବିଷ୍ଣୁ ବରାହ ଅବତାର ହେଲେ, ହିରଣ୍ୟାକ୍ଷକୁ ବଧ କରି ପୃଥିବୀକୁ ସମୁଦ୍ରରୁ ବାହାରକୁ ଆଣିଲେ। ଦିତି ନିଜର ଦ୍ୱିତୀୟ ସନ୍ତାନ ହିରଣ୍ୟ କଶ୍ୟପଙ୍କୁ କହିଲେ, "ତୁମେ ବ୍ରହ୍ମାଙ୍କୁ ତପସ୍ୟା କର।" ହିରଣ୍ୟ କଶ୍ୟପ ବ୍ରହ୍ମାଙ୍କୁ ତପସ୍ୟା କଲେ, ବ୍ରହ୍ମାଙ୍କୁ ପ୍ରସନ୍ନ କଲେ। ବ୍ରହ୍ମଦେବ ସେଠାରେ ଆବିର୍ଭାବ ହେଲେ ଏବଂ ବର ମାଗିବା ପାଇଁ କହିଲେ। ହିରଣ୍ୟ କଶ୍ୟପ କହିଲେ, "ବ୍ରହ୍ମଦେବ, ମୋତେ ଅମର ବର ପ୍ରଦାନ କରନ୍ତୁ।" ବ୍ରହ୍ମଦେବ କହିଲେ, "ଅମର ବର ଦେବା ମୋ ହାତରେ ନାହିଁ, ଅନ୍ୟ କିଛି ମାଗ।" ହିରଣ୍ୟ କଶ୍ୟପ ବୁଦ୍ଧି ଲଗାଇଲେ ଏବଂ କହିଲେ, "ଠିକ ଅଛି, ତେବେ ଏହି ବର ଦିଅନ୍ତୁ। ମୁଁ ଦିନରେ ମରିବିନି କି ରାତିରେ, ନା ସ୍ୱର୍ଗରେ ନା ମର୍ତ୍ତ୍ୟରେ, ନା ମଣିଷ ମାରିପାରିବ ନା ପଶୁ।" ବୁଦ୍ଧି ଲଗାଇ ଚାଲିଲା, ନା ଅସ୍ତ୍ରରେ ନା ଶସ୍ତ୍ରରେ, ନା ଘରେ ନା ବାହାରେ। ଯେ ପର୍ଯ୍ୟନ୍ତ ବୁଦ୍ଧି ଲଗାଇ ପାରିଲା, ଲଗାଇ ଚାଲିଲା। ଭଗବାନ ବ୍ରହ୍ମା ତଥାସ୍ତୁ କଲେ ଏବଂ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ମନର ଆଶା ପୂରଣ ହେଲା ହିରଣ୍ୟ କଶ୍ୟପର। କିନ୍ତୁ ଯେତେବେଳେ ଶେଷ ସମୟ ଆସିଲା, ଭଗବାନ ନରସିଂହ ଅବତାର ଧାରଣ କଲେ ଏବଂ ଯେତେବେଳେ ତାଙ୍କୁ ମରାଗଲା, ସେତେବେଳେ ଆକାଶବାଣୀ ହେଲା, "ଦେଖ ହିରଣ୍ୟ କଶ୍ୟପ, ବର୍ତ୍ତମାନ ନା ଦିନ ନା ରାତି, ବର୍ତ୍ତମାନ ସନ୍ଧ୍ୟା ସମୟ। ତୋତେ ମନୁଷ୍ୟ ମାରୁଛି ନା ପଶୁ, ତୋତେ ସ୍ୱୟଂ ନରସିଂହ ଅବତାର ମାରୁଛନ୍ତି। ତୋତେ ନା ଘରେ ମରାଯାଉଛି ନା ବାହାରେ, ତୋତେ ଦ୍ୱାର ଉପରେ ମରାଯାଉଛି। ତୋତେ ଅସ୍ତ୍ରରେ ମରାଯାଉନି କି ଶସ୍ତ୍ରରେ ମରାଯାଉନି, ତୋତେ ନରସିଂହ ଭଗବାନ ନିଜ ନଖରେ ମାରୁଛନ୍ତି। ତୁ ନା ସ୍ୱର୍ଗରେ ନା ମର୍ତ୍ତ୍ୟରେ, ତୁ ଭଗବାନଙ୍କର ଜାନୁରେ ମରୁଛୁ।" ଶେଷରେ ହିରଣ୍ୟ କଶ୍ୟପର ବଧ ହେଲା। ଫ୍ରେଣ୍ଡସ୍, ମୁଁ ଆଉ ଏକ ଉଦାହରଣ କହୁଛି, ଯେଉଁଠି ଅଧିକ ବୁଦ୍ଧି ବିନାଶର କାରଣ ହେଲା। ମହାଭାରତ ଯୁଦ୍ଧ ସମୟର କଥା। ଶ୍ରୀକୃଷ୍ଣ ଆରାମ କରୁଥିଲେ, ଅର୍ଜୁନ ବସିଥିଲେ, ଦୁର୍ଯ୍ୟୋଧନ ପହଞ୍ଚିଲେ। ଭଗବାନ ଶ୍ରୀକୃଷ୍ଣ ଉଠିଲେ ଏବଂ ଅର୍ଜୁନଙ୍କ ଆଡ଼କୁ ଚାହିଁଲେ, ଯେ କି ପାଦପଟରେ ବସିଥିଲେ। ଭଗବାନ ଶ୍ରୀକୃଷ୍ଣ ପଚାରିଲେ, "ଅର୍ଜୁନ, କାହିଁକି ଆସିଛ?" ଏତିକି କହୁ କହୁ ଦୁର୍ଯ୍ୟୋଧନ କହି ଉଠିଲା, ଯେ କି ତାଙ୍କର ମୁଣ୍ଡ ପଟରେ ବସିଥିଲା, "ଭଗବାନ, ମୁଁ ପ୍ରଥମେ ଆସିଛି।" ଭଗବାନ କହିଲେ, "କୁହ, କଣ କହିବାର ଅଛି?" ଦୁର୍ଯ୍ୟୋଧନ କହିଲେ, "ଭଗବାନ, ଯୁଦ୍ଧ ମୁଣ୍ଡ ଉପରେ, ଆପଣ ସାହାଯ୍ୟ କରନ୍ତୁ।" ଶ୍ରୀକୃଷ୍ଣ କହିଲେ, "ତୁମ ପାଖରେ ଦୁଇଟି ଅପସନ୍। ଗୋଟିଏ ମୋର ବିଶାଳ ଭୟଙ୍କର ଚତୁରଙ୍ଗ ସେନା, ଯେଉଁଥିରେ ବଡ଼ ବଡ଼ ଯୋଦ୍ଧା, ହାତୀ, ଘୋଡ଼ା ସବୁ ଅଛି, ଯାହାକି ଯେକୌଣସି ସୈନ୍ୟବାହିନୀକୁ ପରାଜିତ କରିଦେଇପାରେ। ଦ୍ୱିତୀୟ, ମୁଁ ନିଜେ, କିନ୍ତୁ ମୁଁ ଅସ୍ତ୍ରଶସ୍ତ୍ର ଉଠେଇବି ନାହିଁ, ଯୁଦ୍ଧ କରିବି ନାହିଁ। ନିଷ୍ପତ୍ତି ତୁମ ହାତରେ, ତୁମେ କାହାକୁ ବାଛିବ?" ଦୁର୍ଯ୍ୟୋଧନ ବୁଦ୍ଧି ଲଗାଇଲେ। ଭାବିଲେ, ଗୋଟିଏ ପାଖରେ ବିଶାଳ ଚତୁରଙ୍ଗ ସେନାବାହିନୀ, ଅନ୍ୟ ପଟରେ ଏକୁଟିଆ ଶ୍ରୀକୃଷ୍ଣ, ସେ ବି ଯୁଦ୍ଧ କରିବେନି, ଏହାର ମୂଲ୍ୟ କଣ? ଦୁର୍ଯ୍ୟୋଧନ କହିଲେ, "ଭଗବାନ, ମୋତେ ସେନାବାହିନୀ ଦେଇଦିଅନ୍ତୁ।" ଭଗବାନ କହିଲେ, "ତଥାସ୍ତୁ।" ଫ୍ରେଣ୍ଡସ୍, 100 ଭାଇ ସହିତ କୌରବ ବଂଶ ଧ୍ୱଂସ ହୋଇଗଲା। ଫ୍ରେଣ୍ଡସ୍, ମୁଁ ତୃତୀୟ ଉଦାହରଣ ଦେଉଛି, ଯେଉଁଠି ବୁଦ୍ଧି ଲଗାଯାଇନି ସେଠି କଣ ହୁଏ। କାଲି ରାଜା ହେବାର ଥିଲା, ଆଜି ବନବାସ ଆସିଗଲା। ପିତା ଦୁଇଟି ବର ମାଗିବାକୁ କହିଥିଲେ। ମା ଠିକ ସମୟରେ ଦୁଇଟି ବର ମାଗିନେଲେ, ରାମଙ୍କୁ 14 ବର୍ଷ ବନବାସ ଏବଂ ଭରତଙ୍କୁ ରାଜତିଲକ। ଚାହିଁଥିଲେ ରାମଚନ୍ଦ୍ର ବୁଦ୍ଧି ଲଗାଇ ପାରିଥାନ୍ତେ, କିନ୍ତୁ ରାମଚନ୍ଦ୍ର ବୁଦ୍ଧି ଲଗାଇଲେ ନାହିଁ, ଦିମାଗ ଲଗାଇଲେ ନାହିଁ। ପଦଟିଏ କହିଲେ, "ମା, କେତେବେଳେ ଯିବି?" ଏବଂ ବନବାସକୁ ଚାଲିଗଲେ। ଫ୍ରେଣ୍ଡସ୍, ଯିଏ ବୁଦ୍ଧି ନ ଲଗାଏ ତାକୁ ସବୁ ଯୁଗରେ ପୂଜା କରାଯାଏ ଏବଂ ଯେ ବୁଦ୍ଧି ଲଗାଏ ତାହା ବିନାଶର କାରଣ ହୋଇଯାଏ। ଫ୍ରେଣ୍ଡସ୍, ଶେଷରେ ମୁଁ ଏତିକି କହୁଛି, ଅଧିକ ବୁଦ୍ଧି ବିନାଶର କାରଣ ହୋଇଥାଏ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।